ବନ୍ଧୁଗଣ ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ଚ୍ୟାନେଲକୁ। ବନ୍ଧୁଗଣ, କହିଲେ ଦେଖି, ଆପଣଙ୍କ ଶରୀରରେ ଆପଣଙ୍କ ହାର୍ଟ ଅର୍ଥାତ୍ ହୃତ୍ପିଣ୍ଡଟି କେଉଁଠି ଅଛି? ପ୍ରଶ୍ନଟି ଶୁଣୁ ଶୁଣୁ ହୁଏତ ଆପଣ ମୋତେ ଭାବୁଥିବେ ଯେ କେଡ଼େ ମୂର୍ଖଟାଏ ମ ଇଏ, ଏଇ ଗୋଟେ ସାଧାରଣ କଥା ଜାଣିନି। ଏମିତି ଏକ ପ୍ରଶ୍ନ ପଚାରିବା ନିହାତି ମୂର୍ଖାମିର ଲକ୍ଷଣ ନୁହେଁ ତ କ'ଣ ଆଉ ହୋଇପାରେ? ହାର୍ଟ ଅର୍ଥାତ୍ ହୃତ୍ପିଣ୍ଡ ତ ସମସ୍ତଙ୍କ ଶରୀରରେ ଛାତିରେ ହିଁ ଥାଏ। କିନ୍ତୁ ବନ୍ଧୁଗଣ, ଆପଣଙ୍କୁ ଯଦି କୁହାଯାଏ ଯେ ଏମିତି ଏକ ଜୀବ ଅଛନ୍ତି ଯାହାର ହୃତ୍ପିଣ୍ଡ ତାର ଛାତି ନୁହେଁ, ବରଂ ଛାତି ବଦଳରେ ମୁଣ୍ଡରେ ଥାଏ ବୋଲି, ତେବେ କଥାଟା ଶୁଣୁ ଶୁଣୁ ଆଶ୍ଚର୍ଯ୍ୟ ହୋଇଯିବେ ନା ଆପଣ? ହଁ ଆଜ୍ଞା, ଏ ବିରଳ ବିଶ୍ୱରେ ଈଶ୍ୱର ତାଙ୍କ ସୃଷ୍ଟିରେ କୋଉଠି କେତେବେଳେ କେମିତି କିମିଆ କରିଛନ୍ତି, ସେ କଥାକୁ ମନରେ ଭାବିଲା ବେଳେ ନା ସତରେ ଭାରି ଆଶ୍ଚର୍ଯ୍ୟ ଲାଗେ। ତେଣୁ ଆଶ୍ଚର୍ଯ୍ୟ ହେଲେ ବି କଥାଟି କିନ୍ତୁ ସତ ଆଜ୍ଞା, ଯେ ଏଭଳି ଜୀବ ଅଛନ୍ତି ଯାହାର ହାର୍ଟ ଅର୍ଥାତ୍ ହୃତ୍ପିଣ୍ଡଟି ତାର ଛାତି ବଦଳରେ ଥାଏ କିନ୍ତୁ ତାର ମୁଣ୍ଡରେ। ବନ୍ଧୁଗଣ, ଛାତି ବଦଳରେ ମୁଣ୍ଡରେ ହୃତ୍ପିଣ୍ଡ ଥିବା ସେଇ ବିରଳ ଜୀବଟି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ଭିଡ଼ିଓକୁ ଗୋଟାଏ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ପ୍ରତ୍ୟେକ ସମୟରେ ଏଇଭଳି ନୂଆ ନୂଆ ଖବର ସମ୍ପର୍କରେ ସୂଚନା ପାଇବାକୁ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ ଆଜ୍ଞା, ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ନା ବନ୍ଧୁଗଣ, ଜାଣିବା ଜୀବଟି ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ, ଯାହାର ହୃତ୍ପିଣ୍ଡଟି ଛାତି ବଦଳରେ ରହିଛି ତାର ମୁଣ୍ଡ ଭିତରେ। ବନ୍ଧୁଗଣ, ଆମ ଶରୀରର ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅର୍ଥାତ୍ ରକ୍ତ ସଞ୍ଚାଳନ ସାଧନ କରୁଥିବା ହାର୍ଟ ବା ହୃତ୍ପିଣ୍ଡଟି ସାଧାରଣତଃ ଆମ ଶରୀରର କେନ୍ଦ୍ରସ୍ଥଳ ବା ଆମ ଛାତି ଭିତରେ ହିଁ ରହିଥାଏ। ଆଜ୍ଞା, କେବଳ ମଣିଷ କାହିଁକି, ଆଉ ଅନ୍ୟାନ୍ୟ ଜୀବଜନ୍ତୁଙ୍କ କ୍ଷେତ୍ରରେ ମଧ୍ୟ କଥାଟି ଏକଦମ ଏକା, ଅର୍ଥାତ୍ ସମସ୍ତଙ୍କର ସେଇ ଛାତି ତଳେ ହିଁ ଥାଏ ହୃତ୍ପିଣ୍ଡ। ଏହାର କାରଣ ହେଲା ଏଇଆ ଯେ ଶରୀରର ବିଭିନ୍ନ ଭାଗକୁ ସେହିଠାରୁ ହିଁ ରକ୍ତ ପଠାଇବା ସହଜ ହୋଇଥାଏ। କିନ୍ତୁ ବନ୍ଧୁଗଣ, ଆପଣ ହୁଏତ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଲୁଣା ଚିଙ୍ଗୁଡ଼ି ବା ଯାହାକି ଶ୍ରିମ୍ପ ନାମରେ ପରିଚିତ, ସେ ଏଭଳି ଏକ ପ୍ରଜାତିର ଜୀବ ଯାହାର ମୁଣ୍ଡରେ ଉଭୟ ମସ୍ତିଷ୍କ ସାଙ୍ଗକୁ ହୃତ୍ପିଣ୍ଡ ବି ରହିଥାଏ ଏବଂ ତାହାର ସୁରକ୍ଷା ପାଇଁ ମୁଣ୍ଡରେ ତାର ଏକ ମୋଟା ଖୋଳପା ରହିଥାଏ। ଏକଥା ତ ଆପଣ ଜାଣନ୍ତି ଯେ ଚିଙ୍ଗୁଡ଼ିର ଶରୀର ମୁଣ୍ଡ ଏବଂ ଲାଞ୍ଜ ଦୁଇ ଭାଗରେ ବିଭକ୍ତ। ତେବେ ତାର ମୁଣ୍ଡର ଠିକ୍ ତଳକୁ ଥୋରାକ୍ସ ନାମରେ ଏକ ଅଂଶ ଅଛି, ଯେଉଁଠାରେ କି ତାର ହୃତ୍ପିଣ୍ଡ ସ୍ଥାପିତ। ପ୍ରକୃତ କଥା ହେଲା ଏଇଆ ଯେ ମୁଣ୍ଡ ଏବଂ ଥୋରାକ୍ସକୁ ମିଶାଇ ଏକ ବଡ଼ ଖୋଳପା ଘୋଡ଼େଇ ହେଇ ରହିଥିବାରୁ ଚିଙ୍ଗୁଡ଼ିର ହୃତ୍ପିଣ୍ଡ ତାହାର ମୁଣ୍ଡରେ ରହିଥିବା ପରି ମନେ ହୋଇଥାଏ। ବନ୍ଧୁଗଣ, ଆଉ ବି ଗୋଟେ କଥା ଜାଣି ରଖନ୍ତୁ ଯେ ତାହାର ଶରୀରର ସମସ୍ତ ଅଂଶକୁ ରକ୍ତ ଯିବା ଆସିବା କରିବା ପାଇଁ ସେ ହୃତ୍ପିଣ୍ଡରେ ତାର ତିନି ଯୋଡ଼ା ପ୍ରବେଶ ପଥ ମଧ୍ୟ ରହିଛି ଏବଂ ଏହା ସହିତ ଏହାର ଏକ ମୁକ୍ତ ରକ୍ତ ସଞ୍ଚାଳନ ପ୍ରଣାଳୀ ମଧ୍ୟ ରହିଛି। ଅର୍ଥାତ୍ ଚିଙ୍ଗୁଡ଼ିର ଅନ୍ୟାନ୍ୟ ଜୀବଙ୍କ ପରି ନିର୍ଦ୍ଦିଷ୍ଟ ଭାବରେ କୌଣସି ଶିରା ପ୍ରଶିରା ନାହିଁ। ତାହାର ପ୍ରତି ଅଙ୍ଗକୁ ସିଧାସଳଖ ହିଁ ରକ୍ତ ପ୍ରବାହିତ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଭେଟିବି। ରହୁଛି, ନମସ୍କାର।